ଆପଣମାନଙ୍କୁ ମୋର ଚ୍ୟାନେଲରେ ଶୁଭେଚ୍ଛା। ମୁଁ ଆଜି ଆପଣଙ୍କୁ ଓଡ଼ିଆରେ କେମିତି ମନ୍ତ୍ର ଉଚ୍ଚାରଣ ହୁଏ ଓ ଶିବଙ୍କ ପାଇଁ ମନ୍ତ୍ରଟି ମୁଁ ନେଇକି ଆସୁଛି। କେବଳ ଆପଣଙ୍କ ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ମନ୍ତ୍ର ଉଚ୍ଚାରଣ କରି ଡାକିବା ଉଚିତ। ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ୍କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶೂನಾಂ ପତିಂ ବନ୍ଦେ ସୂର୍ଯ୍ୟଶଶାଙ୍କକବହ୍ନିନୟନଂ ବନ୍ଦେ ମୁକୁନ୍ଦପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟଂ च वरदं वन्दे शिवं शङ्करं वन्दे शिवं शङ्करम्।